ଭିଜିଲାନ୍ସ ହାତରେ କୋଟିପତି କିରାଣୀ ଧରା ପଡ଼ିବା ପରେ ଏବେ ତୁମ୍ଭି ତବାନ ଦେଖିବାକୁ ମିଳୁଛି। ହେଉଛି ସିଧାସଳଖ ଚିତ୍ର, ଯେଉଁଟି ଓଏସ୍ଏସ୍ସି ଅଫିସର କାର୍ଯ୍ୟାଳୟ ଘେରିବା ପାଇଁ ଏନ୍ଏସ୍ୟୁଆଇର ଛାତ୍ରଙ୍କ ସହିତ ଅନେକ ଦଳୀୟ ନେତାମାନେ ମଧ୍ୟ ଆସୁଛନ୍ତି ଏବଂ ଓଏସ୍ଏସ୍ସି ସାମ୍ନାରେ ପୋଲିସ ଏବଂ ସେମାନଙ୍କ ଭିତରେ ମଧ୍ୟ ଧସ୍ତାଧସ୍ତି ହେଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତା'ର ତାଜା ଚିତ୍ର, କିଭଳି ଭାବରେ ବର୍ତ୍ତମାନ ସମୟରେ ଛାତ୍ରମାନେ ଓଏସ୍ଏସ୍ସି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ତା'ର ତାଜା ଚିତ୍ର, କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ କୋଟି କୋଟି ଟଙ୍କା ଜଣେ କିରାଣୀଙ୍କ ଘରୁ ବାହାରିଲା, ପ୍ରକୃତରେ କିଭଳି ଭାବରେ ଚାକିରି ପ୍ରକ୍ରିୟା ହେଉଛି ଏବଂ ସେଥିରେ କିଭଳି ଭାବରେ ସ୍ୱଚ୍ଛତା ରହିଛି ଏବଂ ଜଣେ କିରାଣୀଙ୍କ ଘରୁ ଏତେ ଟଙ୍କା ବାହାରିବାର ଅର୍ଥ କ'ଣ ହୋଇଥାଇପାରେ, ତାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠିଲା। ଯେତେବେଳେ ଜଣେ କିରାଣୀଙ୍କ ନିକଟରେ ଅର୍ଥାତ୍ ଜଣେ ବ୍ୟକ୍ତିଗତ ସଚିବଙ୍କ ପାଖରେ ଯେତେବେଳେ ଏତେ ଟଙ୍କା ବାହାରୁଛି, ସେତେବେଳେ ଯିଏ ଓଏସ୍ଏସ୍ସି ସଦସ୍ୟ ଅଛନ୍ତି ତାଙ୍କ ପାଖରୁ କେତେ ଟଙ୍କା ବାହାରୁନଥିବ, ଅର୍ଥାତ୍ ଯେଉଁମାନଙ୍କ ପାଖରୁ କୋଟି କୋଟି ଟଙ୍କା ବାହାରିଲା ଏବଂ ସେମାନେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। आप लोग देख रहे हो खाली जो ओएसएससी में जो घोटाला हुआ है, घोटाला होने के बाद भी उसके ऊपर जांच नहीं किया जा रहा और ये दलाल नवीन सरकार ये छात्रों के भविष्य के साथ खिलवाड़ कर रहा है। ବର୍ତ୍ତମାନ ଦୀର୍ଘ 21 ବର୍ଷ ଧରି ଓଡ଼ିଶାରେ ସବୁ ସରକାରୀ ଚାକିରି ଓଏସ୍ଏସ୍ସି ଓପିଏସ୍ସି ଓ ଟ୍ରିପଲ୍ ଏସ୍ସି ବିକ୍ରି କରିଦେଇଛି ନବୀନ ପଟ୍ଟନାୟକ। ଆମେ ଗୋଟିଏ ଆଜି ଛାତ୍ର ସମାଜକୁ କହୁଛୁ, ତମେ ଘରେ ଯେତେ ପଢ଼ିଲେ ମୁଣ୍ଡ ପିଟିଲେ ନବୀନ ପଟ୍ଟନାୟକ ଚାକିରି ଦେବନି। ଏମାନେ ପ୍ରତି ଚାକିରି ପ୍ରତି 5 ଲକ୍ଷ 10 ଲକ୍ଷ ନେଇକି ଅଯୋଗ୍ୟ ପିଲାକୁ ଆଜି ସେଇ ସମାନ ଅଭିଯୋଗ ଯେ ଟଙ୍କା ଚାକିରି ପାଇଁ ଟଙ୍କା ଦିଆହେଉଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଓଏସ୍ଏସ୍ସି ଅଫିସ ସାମ୍ନାରେ ସମସ୍ତେ ଧାରଣାରେ ବସୁଛନ୍ତି, ସମସ୍ତେ ସେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ତା'ର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଅପେକ୍ଷା କିଭଳି ଭାବରେ ଇଏ ଚାକିରି କ୍ଷେତ୍ରରେ ଓଏସ୍ଏସ୍ସି ଚାକିରି ପ୍ରକ୍ରିୟାରେ ଯେଉଁ ସ୍ୱଚ୍ଛତା କଥା ସଦସ୍ୟ ଆଣୁଛନ୍ତି, ପ୍ରକୃତରେ ସତ୍ୟତା କେତେ ଅଛି? ଯଦି ସତ୍ୟତା ଅଛି ତାହେଲେ ଜଣେ କିରାଣୀଙ୍କ ଘରୁ ନିଯୁକ୍ତି ପ୍ରକ୍ରିୟାର କିଛି ପ୍ରମାଣ ଏବଂ ତା ସହିତ ଆଇଡେଣ୍ଟି କାର୍ଡ଼ ମିଳିବାର ମାନେ କ'ଣ ଥାଇପାରେ ଏବଂ ଏହା ପଛର କାରଣ କ'ଣ ଥାଇପାରେ? କ୍ୟାମେରା ପର୍ସନ ଦୀପଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।